ଜାଣିଛ ଏଇ କାଳିଆ ଯୋଜନା ବୋଲି ଆଇଛି କାଳିଆ ଯୋଜନା ଆମକୁ ଦେଲେ ସ୍ୱାର୍ଥ ପାଇବ ଗୋଟେ ନିଜେ ଚିନ୍ତା କର ମୁଁ କହୁଛି ବୋଲି ମୋତେ ଦିଟା ବେଳା ମାଇଲେ ମଧ୍ୟ ମୁଁ ସହିବି କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ ଇଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ କାହାକୁ ଦେଲେ ସ୍ୱାର୍ଥ ଆପଣଙ୍କୁ ସେଟା ନିଜେ ଚିନ୍ତା କର କାଳିଆ ଯୋଜନା ଗଲି କାଗଜ ପକେଇବାକୁ ଏ ମା ସରକାର କହୁଛି ତମର ହବ ନାଇଁ କାଗଜ ପଳେଇଲାଣି କୁଆଡେ ପଳେଇଲା ବୃଦ୍ଧାଶ୍ରମରେ କ'ଣ ବ୍ୟବସ୍ଥା ଭଲ କରୁନାହାନ୍ତି କହିଲି ବା ଆଶ୍ରମରେ ଯାଇଥିଲି ବା 4 ମାସ ରହିଛି କେମିତି ଟିକେ ଭଲ ହେବି ସେ କଥା ଟିକେ 4 ମାସ ରହିଛି 4 ମାସ ଭିତରେ ଲାଷ୍ଟକୁ ସେ ଲୋକଙ୍କୁ କହିଲି ମୁଁ କହିଲି ବାବା ମୋତେ ନେଇକି ଷ୍ଟେସନରେ ଛାଡ଼ିଦିଅ ମୁଁ କର ଷ୍ଟେସନରେ ପଡ଼ିକି ମରିବି ବର କିନ୍ତୁ ମରିଠା ସେଇଠାକୁ ସେଇଠାକୁ ତ ସେଇଠି ଡଙ୍କି ଭାତ ଏତିକି ଡଙ୍କିରେ ଦେବେ ପାଣି ସୋରିଷରେ ବୋହି ଯାଉଥିବ ତୋରାଣି ଟିକେ ପକେଇଦେବେ ଖାଇଦେବା ଲୁଣ ଟିକେ ଦିଅ ଲୁଣ ନାହିଁ ନକା ଗୋଟା ଦିଅ ନକା ନାହିଁ ସେମାନେ ଆଶ୍ରମ କରି ତ କ'ଣ ଖାଲି ଡଙ୍କି ଭାତ ଏତିକି ପକେଇକି ଯାଉ ଜଳଖିଆ କ'ଣ ଦିଅନ୍ତି ଜଳଖିଆ କ'ଣ ଏଇ ଯେଉଁ କ୍ଷୀର ଦେବେ ଗିଲାସେ ନାଖେ ଏତିକି ନାଖେ ଅମୁଲ ଗୋଟା ଏଡ଼େ ବାଲ୍ଟିରେ ପକେଇଦେବେ ସେ ଅମୁଲକୁ ଘାଣ୍ଟିଦେବେ ତା ଦିହରୁ ଗିଲାସେ କ୍ଷୀର ଆମେ କ'ଣ ଖାଇନୁ